ଶୁଆର ଚୋରା ଚାଲାଣ କରୁଥିବା ମାଫିଆଙ୍କ ନିକଟରୁ ରାଉରକେଲା ବନ ବିଭାଗ ଜବତ କରିଥିବା ଶୁଆଙ୍କର ଲାଳନ ପାଳନ କରୁଛନ୍ତି। ତାଙ୍କୁ ବିଭିନ୍ନ ଖାଦ୍ୟ ଦିଆଯାଉଛି, ଯେମିତି ନିଜ ଶିଶୁକୁ ଯତ୍ନ କରାଯାଏ ସେହି ପ୍ରକାର ବନ ବିଭାଗ ଯେଉଁ ଶୁଆଙ୍କର ଯତ୍ନ ନେଉଛନ୍ତି। ତାଙ୍କୁ ଖାଇବା ପାଇଁ ଦେଉଛନ୍ତି, ଭାତ ଦେଉଛନ୍ତି, ଏପଟେ ବିଭିନ୍ନ ପ୍ରକାର ଫଳ ଦେଉଛନ୍ତି, ତା ସହିତ ଆପଣଙ୍କର ଚଣା ମଧ୍ୟ ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଶୁଆର ଚୋରା ଚାଲାଣ କରାଯାଉଥିବାର ଅଭିଯୋଗ ହୋଇଥିଲା, ରାଉରକେଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଚଢ଼ଉ କରିଥିଲେ, ମାଫିଆମାନଙ୍କୁ ଗିରଫ କରିଥିଲେ, ଶୁଆଙ୍କୁ ଜବତ କରିଥିଲେ। ଏବଂ ଯେହେତୁ ଶିଶୁ ଶାବକ ଥିଲେ, ଏଇ ଯେଉଁ ଆପଣଙ୍କର ଶୁଆ ଥିଲେ, ତାଙ୍କର ଆଖି ଫିଟି ନଥିଲା, ତେଣୁ ଏଇ ସେଠୁ ଶୁଆମାନଙ୍କର ଯତ୍ନର ସହିତ ଲାଳନ ପାଳନ କରାଯାଉଛି। ରାଉରକେଲା ବନ ବିଭାଗର ଯେଉଁ ଅଧିକାରୀ କୁହନ୍ତୁ, କର୍ମଚାରୀ କୁହନ୍ତୁ, ସେମାନେ ଲାଳନ ପାଳନ କରୁଛନ୍ତି। ବର୍ତ୍ତମାନ ଉଡ଼ିବା ଅବସ୍ଥାକୁ ଆସିଗଲେଣି, ତେଣୁ ଆଉ କିଛି ଦିନ ମଧ୍ୟରେ ତାଙ୍କୁ ମୁକ୍ତ କରିଦିଆଯିବ। ଯେହେତୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସିଏ ଉଡ଼ିବା ଶିଖିଯିବେ, ତାପରେ ବନ ବିଭାଗ ପକ୍ଷରୁ ଏଇ ଯେଉଁ ଶୁଆ ରହିଛନ୍ତି, ଶୁଆମାନଙ୍କୁ ଆପଣଙ୍କର ଉଡ଼େଇ ଦିଆଯିବ। ତେଣୁ ତାଙ୍କୁ ବନ ବିଭାଗ କାର୍ଯ୍ୟାଳୟରେ ରଖାଯାଇଛି ଏବଂ ରଖିକି ଲାଳନ ପାଳନ ଯତ୍ନର ସହିତ କରାଯାଉଛି। ଏଠି ବନ ବିଭାଗର ଯେଉଁ ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, କିପରି ତାଙ୍କୁ ଲାଳନ ପାଳନ କରୁଛନ୍ତି, କ'ଣ ଖାଇବାକୁ ଦେଉଛନ୍ତି ଏବଂ କେବେ ତାଙ୍କୁ ମୁକ୍ତ କରାଯିବ, ଏ ସମ୍ପର୍କରେ ଆମେ ସିଧାସଳଖ ମତାମତ ନେବା। ରାଉରକେଲା ରେଞ୍ଜର ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଶିଶୁ ଶାବକ ଶୁଆ ତାଙ୍କୁ ଉଦ୍ଧାର କରିଥିଲେ, କେମିତି ଲାଳନ ପାଳନ କରୁଛନ୍ତି? ଯେତେବେଳେ ଆମେ ଏହାକୁ ମାଫିଆଙ୍କ ଠାରୁ ଉଦ୍ଧାର କରିଥିଲୁ, ସେତେବେଳେ ବହୁତ ଛୋଟ ଥିଲେ, ତାଙ୍କର ଆଖି ଫିଟି ନଥିଲା। ସେହି ସମୟରେ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା କେମିତି ଏହାକୁ ବଢ଼େଇବୁ ବୋଲିକି। ସେତେବେଳେ ଆମେ ଡାକ୍ତରଙ୍କ ପରାମର୍ଶ ନେଲୁ, ବିଭିନ୍ନ ପ୍ରକାର ଭିଟାମିନ୍ ଦେଲୁ। ତା ସାଙ୍ଗେ ସାଙ୍ଗେ ଛୋଟ ଯେହେତୁ ସେମାନେ ଖାଇବାର ଶିଖିନଥିଲେ, ସେଥିପାଇଁ ଆମେ ସତୁଆକୁ ପାଣିରେ ଗୋଳେଇକିରି ସେମାନଙ୍କୁ ପିଉଥିଲୁ, ତାଙ୍କ ଥଣ୍ଟରେ ଆମେ ପୂରେଇ ଦେଉଥିଲୁ, ଯେଉଁଟାକି ସେମାନେ ଗିଳୁଥିଲେ। ତାପରେ ଟିକେ ବଡ଼ ହେଲା ପରେ ସତୁଆକୁ ଟିକେ ମୋଟା କରିକି ଛୋଟ ଛୋଟ ଗୁଳି କରିକି ତାଙ୍କ ପାଟି ଭିତରେ ପୂରେଇ ଦିଆହେଉଥିଲା, ଯେଉଁଦ୍ୱାରା ଖାଇକି ସେମାନେ ହୃଷ୍ଟପୃଷ୍ଟ ହେଲେଣି। ଆଉ ତାଙ୍କର ବିଶେଷ ଧ୍ୟାନ ଦିଆଯାଇଥିଲା ତାଙ୍କର ଇମ୍ୟୁନ୍ କେମିତି ବୁଷ୍ଟ ହେବ, ସେଥିପାଇଁ ଇମ୍ୟୁନ୍ ବୁଷ୍ଟର ବି ତାଙ୍କୁ ଆମମାନେ ଦେଉଛୁ, ଆଉ ସେଥିପାଇଁ ସେମାନେ ଆଜି ପର୍ଯ୍ୟନ୍ତ ଭଲରେ ଉଠିଛନ୍ତି ବା ବଢ଼ିଛନ୍ତି। ଏବେ କ'ଣ ଖାଇବାକୁ ଦିଆଯାଉଛି? ବର୍ତ୍ତମାନ ଏବେ ଯେହେତୁ ଖାଇବା ଶିଖିଗଲେଣି, ତାଙ୍କେ ଏବେ ଭାତ ଖାଉଛନ୍ତି, ବିଭିନ୍ନ ଫଳମୂଳ ଖାଉଛନ୍ତି, ପୁଣି ଚଣା, ଯେଉଁ ଆମର ଲାଲ ଚଣା କହୁଛୁ, ସେଇ ଲାଲ ଚଣାକୁ ଆମେ ଭିଜେଇକି ତାଙ୍କ ପାଖରେ ଛାଡ଼ିଦେଲେ ସେମାନେ ଖାଉଛନ୍ତି। କେବେ ତାଙ୍କୁ ମୁକ୍ତ କରିଦିଆଯିବ? ଏବେ ତ ସେମାନେ ଅଧା ଅଧି ଶିଖିଗଲେଣି ଉଡ଼ିବା ପାଇଁ, ଆଉ କିଛି ଦିନ ପରେ, ଆଉ 10-15 ଦିନ ଭିତରେ ସେମାନେ ସକ୍ଷମ ହେଇଯିବେ ସମ୍ପୂର୍ଣ୍ଣ ଭାବରେ ଉଡ଼ିବା ପାଇଁ। ସେଇତେବେଳେ ଆମେମାନେ ତାକୁ ଆମେ ଜଙ୍ଗଲରେ ଛାଡ଼ିଦେବୁ। ନିଶ୍ଚିତ ଭାବରେ ଆଉ 10-15 ଦିନ ଭିତରେ ଜଙ୍ଗଲରେ ଛାଡ଼ି ଦିଆଯିବ। ଆଜ୍ଞା, ଆପଣ ଯେଉଁ ଖାଇବାକୁ ଦେଉଛନ୍ତି, ପୁରା ଲାଳନ ପାଳନ କରୁଛନ୍ତି, ନିଜ ଛୁଆ ଭଳିଆ ସେବା କରୁଛନ୍ତି, କ'ଣ କହିବେ? ଇଏ ଆମ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା। ଏ ଯେଉଁ ଶାବକମାନେ, ଛୋଟ ଶାବକ, ଆଖି ଖୋଲି ନଥିଲା, ୟାର ତଦାରଖ କରିବା ଆଉ ସାର୍ଙ୍କର ତଦାରଖ, ଡିଏଫ୍ ସାର୍ଙ୍କର ତଦାରଖ ଯେଉଁ ଥିଲା ଆମ ପ୍ରତି, ଚ୍ୟାଲେଞ୍ଜ ଗୋଟେ ଆମ ପ୍ରତି ଥିଲା, ଯାହାଫଳରେ ଛୋଟ ଛୁଆକୁ କେମିତି ଏତେ ବଡ଼ କରିବାରେ ବହୁତ ଖୁସି ଲାଗୁଛି। ଆଉ ଆକୁ ଉଡ଼େଇ ଦେଲେ ମୁଁ ନିଶ୍ଚୟ ଦୁଃଖ ଲାଗିବ। ଆମ ପାଇଁ, ୟା ପାଇଁ ଗୋଟେ ପ୍ରଥମ ଶିକ୍ଷା ଗୋଟେ ହେଲା ଆମ ପାଇଁ ଅନୁଭୂତି। କେମିତି କ'ଣ ଖାଇବାକୁ ଦେଉଛନ୍ତି? ଆମେ ଏଠି ସକାଳୁ ଲାଲ ଚଣା ଦିଆହେଉଛି, ମଧ୍ୟାହ୍ନରେ ଭାତ ଦିଆହେଉଛି, ଆଉ ଫଳମୂଳ ତା ଭିତରେ ଦିଆହେଉଛି। ନିଶ୍ଚିତ ଭାବରେ ଏଠି ଆଉ କିଛି କର୍ମଚାରୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି କ'ଣ ସେବା କରୁଛନ୍ତି? ଏଟା ଯେତେବେଳେ ଜାନୁଆରୀ ମାସରେ ଆମର ଧରା ହେଇଥିଲା, ଛୁଆ ଗୁଡ଼ା ବହୁତ ଛୋଟ ଛୋଟ ଥିଲେ, ଏମିତିକି ଆଖି ଖୋଲି ନଥିଲେ। ସେତେବେଳେ ଆମର ରେଞ୍ଜର ସାର୍ ଏବଂ ଡିଏଫ୍ଓ ସାର୍ଙ୍କ ପରାମର୍ଶରେ ଡକ୍ଟରମାନଙ୍କୁ ପଚାରିକିରି ଆମେ ଛତୁଆ ଫାଷ୍ଟ ଆରମ୍ଭ କରିଥିଲୁ ଏବଂ ମାଣ୍ଡିଆର ଗୁଣ୍ଡ ମଧ୍ୟ ଆଣିଥିଲୁ, କାହିଁକିନା ମାଣ୍ଡିଆ ଗୁଣ୍ଡ ଖାଇଲେ, ନାଇଁ ସରି, କୋଳଥ ଗୁଣ୍ଡ ଖାଇଲେ ସେମାନେ ଇଏ ହୁଅନ୍ତି ବୋଲି କୋଳଥ ଗୁଣ୍ଡ ଆଣିକିରି ଗୁଣ୍ଡ କରିକିରି ତାଙ୍କୁ ପାଣି ଗରମ ଉଷୁମ ପାଣି ଟିକେ କରିକିରି ତାଙ୍କୁ ସିରିଞ୍ଜରେ ଦିଆହେଉଥିଲା ଖାଇବା ପାଇଁ। ନିଜେ ମୁଁ ରହିଥିଲି, ମୋ ସାଙ୍ଗରେ ଆଉ ଜଣେ ମୋର ଷ୍ଟାଫ୍ ଜଣେ ଥିଲେ, ଆମେ ସିରିଞ୍ଜରେ ରହି ଖୁଏଇକି ଖୁଆଉଥିଲୁ। ଆଉ ତା ସାଙ୍ଗରେ ମେଡ଼ିସିନ ମଧ୍ୟ ଟିକେ ଜଲ୍ଦି ସେମାନେ ଇମ୍ପ୍ରୁଭ୍ କରିବେ ଆଉ କୌଣସି ରୋଗ ହେବନି ବୋଲି ମେଡ଼ିସିନ ମଧ୍ୟ ତା ଦେହରେ ଦିଆହେଉଥିଲା। ଯାହା ହେଉ ଭଗବାନଙ୍କ ଦୟାରୁ ସେମାନେ ବଞ୍ଚିକିରି ଭଲରେ ଅଛନ୍ତି। ତ ଟିକେ ବଡ଼ ହେଇଗଲା ପରେ ବର୍ତ୍ତମାନ ତାଙ୍କୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଟିକେ ଭଲ ଟାଣୁଆ ଜିନିଷ ଖାଇବା ପାଇଁ ଦେଉଛୁ, କାହିଁକିନା ତାଙ୍କ ଥଣ୍ଟଟା ଟିକେ ଟାଣ ହେବ। ବାହାରେ ଆମେ ଛାଡ଼ିଦେଲା ପରେ ସେମାନେ ବାହାରେ ବୁଲିକିରି ଫଳମୂଳ ଖାଇବେ, ସେଥିପାଇଁ ବିଭିନ୍ନ ପ୍ରକାର ଟାଣୁଆ ଫଳ ଯେମିତି ପିଜୁଳି ହେଲା, ଆମର ବରକୋଳି ହେଇଥିଲା, ବରକୋଳି ଆଣିକି ଦେଇଥିଲୁ। ଏଇଭଳିଆ ବିଭିନ୍ନ ପ୍ରକାର ଦେଉଛୁ। ତା ସାଙ୍ଗରେ ବୁଟ ଚଣା, ଯେଉଁ ଲାଲ ଚଣା, ତାକୁ ମଧ୍ୟ ଆଗରୁ କ'ଣ ହେଉଥିଲା, ଗରମ ପାଣିରେ ଆମେ ବତୁରେଇକି ଦେଉଥିଲୁ ଟିକେ ନରମ ହେବା ପାଇଁ, ଥଣ୍ଟ ତାଙ୍କର ନରମ ଥିଲା ବୋଲି। ଏବେ ଆମେ ଥଣ୍ଡା ପାଣିରେ ବତୁରେଇକି ଦେଉଛୁ, ସେଇଟା ଟିକେ ଟାଣ ରହୁଛି, ସେମାନେ ତାକୁ କାଟିକିରି ଖାଇପାରୁଛନ୍ତି। ଆଉ ଗରମ ଭାତ ଦିଆହେଉଛି, ଯେଉଁଟାକି ସେମାନେ ଭଲ ଖୁସିରେ ଖାଉଛନ୍ତି। ଏବଂ ଗୋଟେ ଘର ଭିତରେ ତାକୁ ଆମେ ଇଏ କରିକି ରଖିଛୁ, ସେମାନେ ଉଡ଼ିବା ଶିଖିବେ ବୋଲି। ତା ଧୀରେ ଧୀରେ ଯାହା ହେଉ ଭଗବାନଙ୍କ ଦୟାରୁ ଉଡ଼ିବା ବି ମଧ୍ୟ ଶିଖୁଛନ୍ତି। କିଛିଟା ଭଲ ଉଡ଼ିଲେଣି, ଆଉ କିଛିଟା ଉଡ଼ିବେ। ଡିଏଫ୍ଓ ସାର୍ଙ୍କର ଅନୁମତି ହେଲେ, ଯେଉଁଦିନ ସେ ଦେଖିକିରି ଇନ୍ସପେକ୍ସନ୍ କଲା ପରେ ହଁ ହେଇଗଲେଣି ସେମାନେ ଛାଡ଼ିବା ପାଇଁ, ତାପରେ ଆମେ ତାଙ୍କୁ ଜଙ୍ଗଲରେ ଛାଡ଼ିଦେବୁ ବୋଲି ଇଏ କରାଯାଇଛି। ନିଶ୍ଚିତ ଭାବରେ ଶୁଆ ଶାବକ ଯେତେବେଳେ ଆଖି ଫିଟି ନଥିଲା, ସେ ସମୟରେ ମାଫିଆମାନେ ତାଙ୍କୁ ବିକ୍ରି କରିବା ପାଇଁ ନେଇଥିଲେ। ବନ ବିଭାଗ ରାଉରକେଲା ସ୍ୱତନ୍ତ୍ର ଟିମ୍ ଶୁଆ ଶାବକକୁ ଜବତ କରିଥିଲେ। ଉଦ୍ଧାର କରିବା ପରେ ତାଙ୍କର ଯତ୍ନ ନିଆଯାଉଛି, ଯେମିତି ଶିଶୁକୁ ଯତ୍ନ କରାଯାଏ ସେହିପରି ବନ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ଯତ୍ନ ନେଉଛନ୍ତି। ଶୁଆମାନେ ବର୍ତ୍ତମାନ ଉଡ଼ିବା ଆରମ୍ଭ କଲେଣି। ସମ୍ପୂର୍ଣ୍ଣ ଯେତେବେଳେ ଉଡ଼ିବା ଶିଖିଯିବେ, ତାପରେ ତାଙ୍କୁ ମୁକ୍ତ କରିଦିଆଯିବ ବୋଲିକି ଯାହା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।